ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ କୈଳାସ ପର୍ବତକୁ ଭଗବାନ ଶିବଙ୍କ ନିବାସ ସ୍ଥାନ ମନାଯାଇଥାଏ ଏବଂ ଏହି ରହସ୍ୟମୟୀ ପର୍ବତ ନିଜ ଭିତରେ ବହୁତ ଗୁଡ଼ିଏ ତଥ୍ୟରେ ଭରି ରହିଛି। ଶିବ ପୁରାଣ, ସ୍କନ୍ଧ ପୁରାଣ ଏବଂ ମତ୍ସ୍ୟ ପୁରାଣ ଆଦିରେ କୈଳାସ ଖଣ୍ଡ ନାମରେ ସ୍ୱତନ୍ତ୍ର ଏକ ଅଧ୍ୟାୟ ରହିଛି, ଯେଉଁଥିରେ କୈଳାସ ପର୍ବତର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ପୌରାଣିକ ମାନ୍ୟତା ଅନୁସାରେ କୈଳାସ ପର୍ବତ ପାଖରେ ପ୍ରାଚୀନ ଧନକୁବେର ନଗରୀ ମଧ୍ୟ ରହିଛି, କିନ୍ତୁ ଏହାର ନିଶ୍ଚିତ ସ୍ଥାନ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କୈଳାସ ପର୍ବତର ଏମିତି ରହସ୍ୟ ବିଷୟରେ, ଯାହା ଆପଣ କେବେ ବି ଶୁଣି ନଥିବେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମନାଯାଇଥାଏ କି ଯେଉଁ ବ୍ୟକ୍ତି ଉତ୍ତମ କାର୍ଯ୍ୟ କରିଥାଏ ଏବଂ ପୁଣ୍ୟବାନ ହୋଇଥାଏ, ତାଙ୍କୁ ମୃତ୍ୟୁ ପରେ କୈଳାସ ପର୍ବତରେ ସ୍ଥାନ ମିଳିଥାଏ। ଏଠି ପ୍ରାଚୀନ କାଳରୁ ହିଁ ଉତ୍ତମ ଆତ୍ମାମାନଙ୍କ ବାସସ୍ଥାନ ବୋଲି କୁହାଯାଇଛି ଏବଂ ଏହା ସହିତ ଏହି ସ୍ଥାନକୁ ଅପ୍ରାକୃତିକ ଶକ୍ତିର କେନ୍ଦ୍ର ମଧ୍ୟ ମନାଯାଇଥାଏ। ଏହି ପର୍ବତର ଆକୃତି ଏକ ପିରାମିଡ ସମାନ ଅଟେ ଏବଂ ବୈଜ୍ଞାନିକମାନେ ଏହାକୁ ପୃଥିବୀର କେନ୍ଦ୍ର ବୋଲି ମତ ଦିଅନ୍ତି। ପୃଥିବୀର ଏହି କେନ୍ଦ୍ରକୁ ଏକ୍ସିସ୍ ମୁଣ୍ଡି ବୋଲି ମନାଯାଇଥାଏ, ଯାହାର ବର୍ଣ୍ଣନ ଦୁନିଆର ନାଭି ବା କେନ୍ଦ୍ରବିନ୍ଦୁ ରୂପରେ କରାଯାଇଛି। ମନାଯାଏ କି ଏହା ସେହି ବିନ୍ଦୁ ଯେଉଁଠାରେ ଆକାଶ ଏବଂ ପୃଥିବୀର ମିଳନ ହୋଇଥାଏ। ଏହିଠାରେ ଦଶ ଦିଗର ମିଳନ ହୋଇଥାଏ, ଯେଉଁଠାରେ ଅଲୌକିକ ଶକ୍ତିର ପ୍ରବାହ ହୋଇଥାଏ ଏବଂ ଏହି ସ୍ଥାନରେ ଆପଣ ସେହି ଶକ୍ତିକୁ ସମ୍ପର୍କ କରିପାରିବେ। କୈଳାସ ପର୍ବତର ରଚନା କମ୍ପାସର ଚାରୋଟି ବିନ୍ଦୁ ସମାନ ରହିଛି। କୈଳାସ ପର୍ବତକୁ ଚଢିବାରେ ପ୍ରତିବନ୍ଧକ ରହିଛି, କିନ୍ତୁ ମନାଯାଇଥାଏ କି ବହୁତ ପୂର୍ବରୁ ଜଣେ ତିବ୍ବତୀ ବୌଦ୍ଧ ଯୋଗୀ ମିଳାରେପା ଏହି ପର୍ବତକୁ ଚଢାଇ କରିଥିଲେ। ଭୌଗୋଳିକ ପରିଦୃଶ୍ୟ ଦୃଷ୍ଟିରୁ କୈଳାସ ପର୍ବତରୁ ସିନ୍ଧୁ, ବ୍ରହ୍ମପୁତ୍ର, ସତଜଳ ଏବଂ ଘାଗରା ନଦୀର ଉତ୍ପନ୍ନ ହୋଇଛି ଏବଂ କୈଳାସ ମାନସରୋବର ଶୁଦ୍ଧ ପାଣିର ପୃଥିବୀର ସବୁଠାରୁ ଉଚ୍ଚତମ ଝିଲ ମନାଯାଇଥାଏ, ଯାହାର ଆକାର ସୂର୍ଯ୍ୟଙ୍କ ସମାନ ରହିଛି ଏବଂ ଏଠାରେ ରାକ୍ଷସ ଝିଲ ମଧ୍ୟ ରହିଛି, ଯାହା ଦୁନିଆର ସବୁଠାରୁ ଉଚ୍ଚତମ କ୍ଷାର ପାଣିର ଝିଲ ଅଟେ ଏବଂ ଏହାର ଆକାର ଚନ୍ଦ୍ର ସମାନ ମନାଯାଇଥାଏ ଏବଂ ଏହି ସ୍ଥାନକୁ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାର ସ୍ରୋତ ବୋଲି କୁହାଯାଏ। ଆକାଶ ମାର୍ଗରୁ ଦେଖିଲେ ଏହି ସବୁ ଝିଲ ଓ ପର୍ବତର ସ୍ୱସ୍ତିକ ସମାନ ଆକୃତିର ଦୃଶ୍ୟମାନ ହୋଇଥାଏ। ମାନ୍ୟତା ଅନୁସାରେ ଏହି ସ୍ଥାନରେ କେବଳ ପୁଣ୍ୟାତ୍ମା ମାନେ ହିଁ ନିବାସ କରିଥାନ୍ତି। କୈଳାସ ପର୍ବତ ଏବଂ ଆଖପାଖର ବାତାବରଣକୁ ନେଇ ଅଧ୍ୟୟନ କରିଥିବା ବୈଜ୍ଞାନିକ ମାନଙ୍କ ମତରେ ଏଠି ଚାରିପାର୍ଶ୍ୱରେ ଏକ ପ୍ରକାରର ଅଲୌକିକ ଶକ୍ତିର ପ୍ରବାହ ରହିଛି, ଯେଉଁଥିରେ ଆଜି ବି କେତେ ତପସ୍ୱୀ ଓ ଗୁରୁ ନିଜ ସାଧନା କରିଥାନ୍ତି ଏବଂ ଈଶ୍ୱରଙ୍କ ସହିତ ନିଜ ସମ୍ବନ୍ଧ ସ୍ଥାପିତ କରିଥାନ୍ତି। ଯଦି ଆପଣ କୈଳାସ ମାନସରୋବର ଝିଲର କ୍ଷେତ୍ରକୁ ଯିବେ, ତ ଏଠାରେ ନିରନ୍ତର ଏକ ପ୍ରକାରର ଧ୍ୱନି ଶୁଣିବାକୁ ମିଳିବ ଏବଂ ଧ୍ୟାନ ସହିତ ଶୁଣିବା ଦ୍ୱାରା ଆପଣଙ୍କୁ ଡମ୍ବରୁ ଏବଂ ଓଂର ଧ୍ୱନି ଗୁଞ୍ଜାୟମାନ ହେବ ଏବଂ ଏହି ଧ୍ୱନିର ସ୍ରୋତକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ବୈଜ୍ଞାନିକ ମାନଙ୍କ ଅଧ୍ୟୟନ ଆଧାରରେ ଏହା ବି କୁହାଯାଏ କି ଏହି ଜାଗାରେ ବାୟୁ ଏବଂ ପର୍ବତର ସଂଯୋଗରୁ ଯେବେ ବରଫ ତରଳିଥାଏ, ତ ଏହି ଧ୍ୱନି ଉତ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ଆକାଶରେ ମଧ୍ୟ କେତେଥର ବିଶେଷ ପ୍ରକାରର ଦିବ୍ୟ ଆଲୋକ ଦେଖିବାକୁ ମିଳିଥାଏ। ତ ବନ୍ଧୁଗଣ, ଏହା ଥିଲା କୈଳାସ ପର୍ବତର କିଛି ରହସ୍ୟ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।